যে কেউটি ছিলাই কিছু যেମିତି ଲାଗୁଛି ମହାପ୍ରଭୁ ଜଗନ୍ନାଥ କେବଳ ତାଙ୍କ ଦୃଷ୍ଟିଟା ମୋରେ ପକେଇଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ବ୍ରେକ୍ ଡ୍ୟାନ୍ସରେ ବସିବାକୁ ପଳେଇ ଆସିଲୁଣି। ତ ବର୍ତ୍ତମାନ ବ୍ରେକ୍ ଡ୍ୟାନ୍ସରେ ବସିବୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ମୁଁ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଭାବୁଥିବେ ଆଜିର ବ୍ଲଗ୍ଟି ଆପଣମାନେ ଜାଣିଥିବେ ଆମ ଗାଁରେ ଯଜ୍ଞ ହେଉଛି, ସେଥିପାଇଁ ବ୍ଲଗ୍ଟି ଆରମ୍ଭ କରିଛି। ଆଉ ସାଙ୍ଗମାନେ ଭାବୁଥିବେ କାହିଁକି ବ୍ଲଗ୍ ଆସୁନି। ତ ସାଙ୍ଗମାନେ ବ୍ଲଗ୍ ଆସିବାର କାରଣ ହେଉଛି କି କାହିଁକିନା ଆପଣ ମିନି ବଜାର କିଛି ଆସିନଥିଲା। ହେଲେ ଆପଣମାନଙ୍କୁ ମୁଁ ମନ୍ଦିର ନାମ ଘର ସବୁ ଦେଖାଇ ଦେଇଥିଲି, ମିନି ବଜାର ଦେଖିବା ବାକି ଥିଲା। ଯେମିତି କହିଥିଲି ମିନି ବଜାର କିଛି ଆସିନି। ସାଙ୍ଗମାନେ ଏବେ ମିନି ବଜାର ସବୁ ଆସିଗଲାଣି। ତ ଭାଇ ଆଜିଠୁ ପୁରା ଆରମ୍ଭ ହେଉଛି ମିନି ବଜାର। ସମସ୍ତେ ଆସନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା। ସାଙ୍ଗମାନେ ଦେଖୁପାରୁଥିବେ ମୁଁ ଏବେ ଅଛି ମିନି ବଜାର ପାଖରେ। ଦେଖନ୍ତୁ ସମସ୍ତେ ମୁଁ ଅଛି ମିନି ବଜାର, ଦୋଳି ସବୁ ଅଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦୋଳି ଦେଖାଉଛି। ଚାଲନ୍ତୁ ଦୋଳି ଦେଖିବା। ଆଉ ସାଙ୍ଗମାନେ ମୁଁ ଆପଣମାନଙ୍କୁ ରାତିରେ ବି ନିଶ୍ଚୟ ଦେଖେଇବି। ତ ବ୍ଲଗ୍ଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ ବର୍ତ୍ତମାନ ଆମର ଏଡ଼େ ଆମର ଯେଉଁ ଖାଇବା ଷ୍ଟଲ୍ ଗୁଡ଼ାକ ବଡ଼ ବଡ଼ ଷ୍ଟଲ୍ ଗୁଡ଼ାକ ପଡ଼ିଛି। ଦେଖନ୍ତୁ ଆହୁରି କାମ ସମ୍ପୂର୍ଣ୍ଣ ହୋଇନି, ଆହୁରି କାମ ଚାଲିଛି। ତ ଦେଖିପାରୁଥିବେ ଆମର ଚାଟ୍ ସେଣ୍ଟର। ତ ଦେଖିପାରୁଥିବେ ସାଙ୍ଗମାନେ ସବୁ ଦୋଳି ମୂଲ୍ୟ ସବୁ ପଡ଼ିଛି। ଇଏ ଆମର ଛୋଟ ରାମଦୋଳି, ଆଉ ସାଙ୍ଗମାନେ ବଡ଼ ରାମଦୋଳି ଆହୁରି ଆସିନି। ଦେଖନ୍ତୁ ଇଏ ଆମର ଡ୍ରାଗନ୍ ଦୋଳି ପଡ଼ିଛି। ଆଉ ସେପଟେ ଆମର ବ୍ରେକ୍ ଡ୍ୟାନ୍ସ ପଡ଼ିଛି। ତ ସାଙ୍ଗମାନେ ଯଦି ଆଜି ଭିତରେ ଯଦି ରାମଦୋଳି ହେଇଗଲା ତ ନିଶ୍ଚିତ ଭାବେ ରାମଦୋଳିଟା ଆଜି ମୁଁ ବସି ଆପଣମାନଙ୍କୁ ନିଶ୍ଚୟ ଦେଖାଇବି। ଦେଖିପାରୁଥିବେ ଆଉ ଦୋକାନ ବଜାର କାମ ଚାଲିଛି। ଆହୁରି ମିନି ବଜାର ସାଙ୍ଗମାନେ ଭଲରେ ହେଇନି ହେଲା କି। ଦେଖନ୍ତୁ ଆହୁରି କାମ ଚାଲିଛି ରାମଦୋଳି, ଛୋଟ ରାମଦୋଳି ଦେଖିପାରୁଥିବେ। ଆଉ ଆପଣମାନେ ଦେଖିବେ ମୁଁ ଛୋଟ ଆମର ବ୍ରେକ୍ ଡ୍ୟାନ୍ସରେ ବହି ସର୍ଟ ଭିଡ଼ିଓରେ ପକାଇଥିଲି। ଦେଖନ୍ତୁ ବର୍ତ୍ତମାନ ଚାଲିଛି ଆମର ବ୍ରେକ୍ ଡ୍ୟାନ୍ସ। ଆଉ ଏଇଟା ଆମର ରାମଦୋଳିର କାମ ଚାଲୁଛି। ଦେଖିପାରୁଥିବେ ଏଠି ବଗି ଗୁଡ଼ାକ ଥୁଆ ହେଇଛି ରାମଦୋଳିର। ଆଉ ଏଠି ଆମର ଛୋଟ ଡ୍ରାଗନ୍ ପିଲା ସବୁ ବସିଛନ୍ତି। ସାଙ୍ଗମାନେ ଆପଣମାନେ ଦୋଳି ସବୁ ଦେଖିଲେ। ତ ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ରାତିରେ ଭିଉ ଦେଖାଉଛି। ତ ପୁଣି ଥରେ ଭେଟ ହେବା ରାତିରେ। ତ ଚାଲନ୍ତୁ ବର୍ତ୍ତମାନ ପୁଣି ଥରେ। ଆଉ ସାଙ୍ଗମାନେ ହଁ, ଆଜି ଗୋଟେ ଏମିତି ଜଣେ ପ୍ରବଚକ ଆସୁଛନ୍ତି ଯିଏକି ପ୍ରବଚନ ସେଇଟା ସେ ମାନେ ସରପ୍ରାଇଜ୍ ଆପଣମାନଙ୍କ ପାଇଁ। କାହିଁକିନା ଆପଣମାନେ କେବେ ତାଙ୍କୁ ଦେଖି ନଥିବେ ରିଏଲରେ, ଯିଏକି ଆମର ପ୍ରବଚନ ଦେବାକୁ ଆସ। ଆରେ କେନା କ୍ୟା ଜଲ୍ଦି ସେଇଟା ଆପଣମାନଙ୍କୁ ରାତିରେ ଦେଖୁଛୁ। ଚାଲନ୍ତୁ ସାଙ୍ଗମାନେ ଯେମିତି କହିଥିଲି ରାତି ହେଲେ ମୁଁ ଆପଣମାନଙ୍କୁ ଦେଖୁଛି। ବର୍ତ୍ତମାନ ରାତି ହେଇଗଲାଣି। ତ ଚାଲନ୍ତୁ ବର୍ତ୍ତମାନ ବୁଲିବାକୁ ଯିବା ମନ୍ଦିର ଆଡ଼େ, ଆଉ ମୁଣ୍ଡିଆ ମାରିକି ଆସିବା। ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ମନ୍ଦିର ଭିତରେ ଅଛି। ତ ସମସ୍ତେ ମାଆଙ୍କୁ ମୁଣ୍ଡିଆ ମାରନ୍ତୁ ଆଉ ନିଜ ନିଜର ମନସ୍କାମନା ମାଗି ନିଅନ୍ତୁ। ଇଏ ଆମର ପ୍ରତ୍ୟକ୍ଷ ଦେବୀ ମା। ଦେଖିପାରୁଥିବେ ମା ଆମର କେମିତି ସଜସଜ ହେଉଛନ୍ତି ମାଆକୁ। ବର୍ତ୍ତମାନ ମୁଁ ଟିକେ ମୁଣ୍ଡିଆ ମାରିଦେବି। ତ ଦେଖିପାରୁଥିବେ ସମସ୍ତେ ମାଆଙ୍କୁ ମୁଣ୍ଡିଆ ମାରନ୍ତୁ ଆଉ ନିଜର देवा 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 मैं तो तेरे को हरामी समझता था, तो राम निकला रे, देव मानुस निकला रे। ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର ନାମଯଜ୍ଞ ଘର ଇଏ ହେଉଛି। ଦେଖିପାରୁଥିବେ ନାମ ତ ଚାଲିଛି। ଆଉ ଦେଖିପାରୁଥିବେ ତ ଆମର ସେଇଟା ଗଛଗୁଛ ଘର। ଆଉ ମୁଁ ସବୁ ଦେଖାଇ ଦେଇଥିଲି, ଟିକେ ଦେଖିଦିଅନ୍ତୁ ଆଉ। ତ ଦେଖନ୍ତୁ ସାଙ୍ଗମାନେ ଇଏ ହେଉଛି ମନ୍ଦିରର ବାହାର ଦୃଶ୍ୟ। ଦେଖନ୍ତୁ କେମିତି ମାନେ ଲାଇଟ୍ ସବୁ ସଜାସଜି ହୋଇଛି। ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ମିନି ବଜାରକୁ। ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ମିନି ବଜାର ପାଖରେ ଅଛୁ। ଚାଲନ୍ତୁ ବର୍ତ୍ତମାନ ଯିବା ମିନି ବଜାର ଆଡ଼େ। ତ ସାଙ୍ଗମାନେ ଦେଖନ୍ତୁ ଇଏ ହେଉଛି ଆମର ମିନି ବଜାର ରାସ୍ତା। ଆଉ ଏଠି ସବୁ ପସରା ଗୁଡ଼ାକ ପଡ଼ିଗଲାଣି। ଦେଖନ୍ତୁ ସବୁ ଭିତରକୁ ବର୍ତ୍ତମାନ ଆମେ ଯିବା। ଚାଲନ୍ତୁ ଦେଖିପାରୁଥିବେ ମା ରୁଚୁମଲେଇ ଗାଡ଼ି ଥୁଆ ହେଇଛି। ଆଉ ଆମର ଏଠି ପ୍ରସିଦ୍ଧ ମଥୁରା କେକ୍ ସବୁଆଡ଼େ ତିଆରି ଚାଲିଛି। ଆଉ ଆମର ହଲୁଆ ଦୋକାନ ପଡ଼ିଛି। ଆଉ ଇଆଡ଼େ ଆମର ସବୁ ଚାଲିଛି ସବୁ ଦେଖିପାରୁଥିବେ। ତ ସାମାନ ସବୁ ଥୁଆ ହୋଇଛି। ଆଉ ଏଠି ଦୋଳି ଗୁଡ଼ା ଚାଲୁ ହେଇନି, କିଛି ବି ହେଇନି। ଗହଳିଆର ଲୋକମାନେ ହେଇନାହାନ୍ତି କାହିଁକିନା ସାଙ୍ଗମାନେ ରାତି ହେଲେ ଗହଳି ହେଉଛନ୍ତି। ଭିଡ଼ିଓ କରିବି ତ ଗହଳିରେ ମୋବାଇଲ ଫୋବାଇଲ ପଡ଼ିଯିବାର ସମ୍ଭାବନା ଅଛି। ଦେଖନ୍ତୁ ଆମର ଏଠି ସାଙ୍ଗମାନେ ଦେଖିପାରୁଥିବେ କିଛି ଦୋଳି ମୋଳି ଚାଲୁ ହେଇନି, କାହିଁକିନା ଏବେ ସମୟ ହେଇନି। ତ ଆଉ ଟିକେ ଗଲେ ଦୋଳି ଚାଲୁ ହେବ। ଆଉ ଟିକେ ଗଲେ ମୁଁ ଆପଣମାନଙ୍କୁ ଦୋଳି ଚାଲୁ ହେଲେ ଆପଣମାନଙ୍କୁ ଦେଖାଉଛି। ଏବେ ଖାଲି ମୁଁ ଦେଖାଇ ଦେଉଛି ମାନେ ଭିଉଟା କେମିତି କ'ଣ ଅଛି। ତ ଖାଲି ଭିଉଟା ଆପଣମାନେ ବର୍ତ୍ତମାନ ଦେଖନ୍ତୁ। ମାନେ ଦୋଳି ଚାଲୁ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଚାଲୁ ହେଉଛି।
ରାମଦୋଳି ଚାଲୁ ହେଇନି, ଆମର ଗାଡ଼ି ଫାଡ଼ି ଦୋଳି ସବୁ ପଡ଼ିଛି, ଏମିତି କିଛି ଚାଲିଛି ଦେଖିପାରୁଥିବେ। ଆଉ ଆମର ସାଡେ ଭାଇମାନେ ବଡ଼ କାଉଣ୍ଟର ଯେଉଁ ଦିନରେ ଦେଖେଇଥିଲି, ଆମର ସାଡେ ବଡ଼ କାଉଣ୍ଟର ଦେଖନ୍ତୁ। ତ ସାଙ୍ଗମାନେ ବର୍ତ୍ତମାନ ଆମେ ରାମଦୋଳିରେ ବସିବାକୁ ପଳେଇ ଆସିଲୁ, ଦେଖିପାରୁଥିବେ। ତ ସାଙ୍ଗମାନେ ପୁରା ଗହଳିର ମାହୋଲ ଦେଖିପାରୁଥିବେ, ପୁରା ପଛଆଡ଼େ କେମିତି ଲାଇନ୍ ଲଗେଇ ଛିଡ଼ା ହେଇଛି ଭାଇ ହେଲା। ଭାଇ ଆହୁରି ଆରମ୍ଭ ହେଇନି ଭାଇ, ତାଙ୍କର କ'ଣ ଛିଡ଼ିଗଲା ତ ତାପରେ ଆରମ୍ଭ କରିବେ। ତ ଦେଖନ୍ତୁ ସାଙ୍ଗରେ ବର୍ତ୍ତମାନ ଆମେ ରାମଦୋଳି ଆରମ୍ଭ ହେଲା ଭାଇ। ए भाई रे, ए भाई, ए भाई, ए भाई रे भाई ब्रो आकर नजारा देखो भाई ब्रो, ऊपर सब सबुठ ऊपर अचला देखो समस्त पूरा पूरा तलर नजारा समस्त देखो सांग मैंने भाई रे पूरा ऊपर गांडी पूरा 6 5 ए भाई भाई पिला मैंने तले बसन तो पूरा ऊपर रख देते भाई रे गांडी 6 5 बड़ा हरामी हो बेटा। समस्त आसनु देखिपे मैंने भिड़ कमिटी कौन अच्छी पूरा आम पूरा ऊपर अच्छु ना। ए भाई तलू कला रे भाई, ए भाई रे भाई, ए भाई, ए भाई रे ए भाई देखिए भाई देखिए पिला सब चलला आम गाँव पिला सब भाई भाई आओ तेरे ऊपर भाई लेला भाई, ए भाई रे ओ भाई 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 मेरा करकरा ऊपर लागुची सांग मैंने मो अंतर दोली ओल्ला आपण मैंने देखा चलतु बर्तमान दोली बस सारे भाई जहाँ करवा ए भाई ए भाई रे ए भाई ए भाई रे। तो देखिए सारे बर्तमान ब्रेक डांस बस को पलि आसलु। तो भाई मैंने मुझे ब्रेक डांस बस ओल्ली सारा आप देखा मैंने जमी कही आम प्रवचन सरप्राइज अच्छी। तो देखो आज आम प्रवचन आसुँच कुनी प्रवचक जे कि केशव दास। तो बर्तमान सामान आप प्रवचन देखु। हरे बोल भक्त वत्सल भगवान के महापुरुष चैतन्य कार्यक्रम भगवान का नाम पड़गला संगे संगे महाप्रभु चैतन्य जागृत हो गए। आ चैतन्य महाप्रभु रहिले कोठी ना रजांकर से समय जो गजपति थे ताकर नाम दूसरी गजपति से प्रताप पुत्र देव आ से रहिले कोठी ना गजपति का राजा जो थे काशीश्वर वर परे महापुरुष चैतन्य निवास होला। आ तारे परे से महाप्रभु चैतन्य पूरा संपूर्ण जीवन तो हम रही गले। आज भी आप देखिए मोबाइल रे फोन रे आमे की फोन का सदुपयोग करू कि फोन माने। तो सांग मैंने देखी पार्थ बर्तमान खाइबा को पलि आसलु। देखो बर्तमान आम बर्तमान खली लगिगला। तो बर्तमान भात आसब। तो देखो बर्तमान सियाड़े आम लगे लगे पलि आस खटा आम बर्तमान खटा बर्तमान आज लगिगला। तो अभी साइड भात लगिला भात लगे। तो समस्त एंड पर्यटन देखो समस्त आड़ को सब्सक्राइब कर निश्चय जी संग टिके तो सपोर्ट कर यार ये टिके सपोर्ट कर। तो संग देख बर्तमान मोर भात लगिगला। तो डालमा भी लगिज देखो भात टे भात डालमा लगिगला। ओ भाई जो टेस्टा हो ना आठ भाई मैंने आसकु ना कौट भी ना। तो सांग खाईदे गोलैदेवा। तो देख गोला गोली काचुची तो हाथ मारी हो गोलैदेवा। तापर आमर माँ भराणी के जय माँ भराणी के खाईदेवा। ओ भाई की टेस्ट भाई पूरा केरकार ऊपर देखा समस्त साग मैंने
ବର୍ତ୍ତମାନ ଯଜ୍ଞକୁ ଆସନ୍ତୁ ଆଉ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ତ ଚାଲନ୍ତୁ।